ଘର ସଫା କରୁ କରୁ ଆଜି ଦେଖନ୍ତୁ ମୋତେ କ'ଣ ମିଳିଛି। ମୋ ପିଲାଦିନର ସ୍ମୃତି ପୁରା ତାଜା ହେଇଗଲା। ଆସନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ମୁଁ କ'ଣ ପାଇଛି। ଦେଖନ୍ତୁ, ମୁଁ ଘର ସଫା କରୁ କରୁ ମୋର ପୁରୁଣା ଡବାକୁ ପାଇଲି। ତା ଭିତରେ ଥିଲା ଏଇ ମୋର 20 ପଇସା। ଦେଖନ୍ତୁ, ବହୁତ ପୁରୁଣା ପଇସା। ଏଇଟା ହେଉଛି 1985ର, ଏଇଟା ହେଲା 86ର, ଏଇଟା ହେଲା 89ର। ଆପଣମାନେ ଦେଖୁଛନ୍ତି, ପଇସା ପୁରା ଲିଭି ଯାଇଛି। ଆମେ ଯେତେବେଳେ ସାନ ଥିଲେ ନା, ଏଇ ପଇସାରେ ଆମେ ଚକୋଲେଟ୍, ଲେମନ୍ ତୁସ୍ କିଣିକି ଖାଉଥିଲେ। ସାଙ୍ଗମାନେ, ଆପଣମାନେ ମଧ୍ୟ କିଏ କିଏ ଖାଇଥିବେ, ମନେ ପଡ଼ୁଥିବ। ଆମେ ଯେତେବେଳେ ସାନ ଥିଲେ, ଏଇ ପଇସାରେ ଆମର ଛୋଟିଆ ଛୋଟିଆ ଚକୋଲେଟ୍, ଲେମନ୍ ତୁସ୍ ଆଉ ଆଇସ୍କ୍ରିମ୍ ମଧ୍ୟ ଆମେ କିଣିକି ଖାଇଛେ। ତାପରେ ଦେଖନ୍ତୁ, ଏ ପଇସା ଏବେ ଆଉ ଦେଖାଯାଉନାହିଁ ଏଗୁଡ଼ା ସବୁ। ଇଏ ଦେଖନ୍ତୁ, 25 ପଇସି। ଏଇଟା ହେଲା 1972ର, 1974, ଇଏ ହେଲା 89। ଦେଖନ୍ତୁ, ଇଏ ବହୁତ ପୁରୁଣା ପଇସା। ୟାକୁ ମୁଁ ପାଇଲି। ଇଏ ମାନେ ମୁଁ ବି ସେତେବେଳେ ଜନ୍ମ ହେଇନଥିଲି, ସେତେବେଳକାର ପଇସା। ଇଏ ଦେଖନ୍ତୁ, ବହୁତ ପୁରୁଣା ପଇସା। ଏବେ ତ ଏଇ ପଇସା ଗୁଡ଼ା ଆଉ ଚାଲୁନି। ତାପରେ ଦେଖନ୍ତୁ, ଇଏ ପଇସା ଗୁଡ଼ା ବନ୍ଦ ହେଇଗଲା, କିନ୍ତୁ ମୁଁ ୟାକୁ ବହୁତ ମାନେ ଭଲ ଲାଗେ ମୋତେ ପୁରୁଣା ପଇସା ଗଛେଇକି ରଖିବା ପାଇଁ। ତ ଆହୁରି ବି ମୁଁ ରଖିଥିଲି 5 ପଇସି, 10 ପଇସି। ସେ ପଇସା ଗୁଡ଼ାକ ତ ମୁଁ ପାଉନି, କିନ୍ତୁ ଡବାରେ ମୁଁ ରଖିଛି। କେଉଁଠି ରଖିଦେଇଛି ଭଗବାନଙ୍କୁ ଜଣା। କିନ୍ତୁ ଏବେ ମୁଁ ଯେତେବେଳେ ଏ ପଇସା ଗୁଡ଼ା ପାଇଲି, ମନେ ପଡ଼ୁଛି ମୁଁ ସେ ପଇସା ଗୁଡ଼ା ବି ରଖିଥିଲି, କିନ୍ତୁ ପାଉନି, କେଉଁଠି ରଖିଦେଇଛି, କେଉଁ ଆଲମାରି ଭିତରେ। ଆଉ ଗୋଟେ ପଇସା ମୁଁ ଦେଖାଉଛି, ଆସନ୍ତୁ ଦେଖିବେ। ଏଇଟା କେତେର ଡେଟ୍ କହିଲ? ଦେଖନ୍ତୁ, ଏଇ 5 ଟଙ୍କିଆଟା ଗୋଟିଏ ସ୍ପେଶାଲ ଟଙ୍କା। ଦେଖନ୍ତୁ, କ'ଣ ମୋ ପାଇଁ ସ୍ପେଶାଲ ଏଇ ଟଙ୍କାଟା? ଦେଖନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ। ଇଏ ଦେଖନ୍ତୁ, ମାତା ବୈଷ୍ଣୋ ଦେବୀଙ୍କର ପ୍ରତିମା ବା ଫଟୋଚିତ୍ର। ଇଏ ଦେଖନ୍ତୁ, ଏଥିରେ ଲେଖା ହେଇଛି। ଇଏ ଦେଖନ୍ତୁ, ମାତା ବୈଷ୍ଣୋ ଦେବୀଙ୍କର ପ୍ରତିମୂର୍ତ୍ତି ବା ଫଟୋଚିତ୍ର। ଦେଖନ୍ତୁ, ଏଥିରେ ଲେଖା ହେଇଛି ମାତା ବୈଷ୍ଣୋ ଦେବୀ ଶ୍ରେଣୀ ବୋର୍ଡ଼। ଏଇ ଟଙ୍କାଟା 2012 ମସିହାରେ। ଏତେ ଦେଖାଯାଉନି ଆପଣଙ୍କୁ, ଦେଖାଯିବନି, ବହୁତ ଛୋଟ ଛୋଟ ଲେଖା ହେଇଛି। ତ ଏଇ ଟଙ୍କାଟା ମୋ ପାଇଁ ଖାସ୍, କାରଣ ମୁଁ ଟଙ୍କାଟା ତ ମୋ ପାଖରେ ଅଛି, ବୈଷ୍ଣୋ ଦେବୀଙ୍କର ଫଟୋଚିତ୍ର ଦେଖୁଛି, କିନ୍ତୁ ମୁଁ ଯାଇକି ମାତାଙ୍କୁ ଦର୍ଶନ କରିପାରି ନାହିଁ। ଇଚ୍ଛା ଅଛି ମାତାଙ୍କୁ ଯାଇକି ଦର୍ଶନ କରିବି। ତ ମା କରନ୍ତୁ, ମୋତେ ଶୀଘ୍ର ତାଙ୍କ ପାଖକୁ ଡାକନ୍ତୁ ଦର୍ଶନ କରିବା ପାଇଁ। କିନ୍ତୁ କ'ଣ କରିବା, ଏବେ ଯେଉଁ କାଶ୍ମୀରର ସ୍ଥିତି, ତେଣୁକି ବହୁତ ଦୁଃଖ ବି ଲାଗୁଛି। ମୁଁ ମାତାଙ୍କ ପାଖରେ ପ୍ରାର୍ଥନା କରୁଛି, ମାଙ୍କୁ ଜଣାଉଛି, କିନ୍ତୁ ଶୀଘ୍ର ଆମର କାଶ୍ମୀର ଯେଉଁ ପରିସ୍ଥିତି ଏବେ ହେଇଛି, ଶୀଘ୍ର ଶାନ୍ତି ଶୃଙ୍ଖଳା ହେଇଯାଉ, ସମସ୍ତେ ଭଲରେ ରୁହନ୍ତୁ। ଆମ ମନରେ ଯେଉଁ ଭୟ ଅଛି ଯିବା ପାଇଁ, ସେଇଟା ବି ଯେମିତି ଦୂର ହେଇଯାଉ, ମା ସବୁ ଯେମିତି ଠିକ୍ କରିଦିଅନ୍ତୁ, ତାହା ହିଁ ମାଙ୍କ ପାଖରେ ପ୍ରାର୍ଥନା କରୁଛି। ଦେଖନ୍ତୁ, ମୁଁ ମୋର ପୁରୁଣା ସ୍ମୃତିକୁ କେମିତି ସାଉତିକି ରଖିଛି। ଆପଣମାନେ ଯଦି ଏମିତି କେହି ରଖିଥିବେ ପୁରୁଣା ପଇସାକୁ ସାଇତିକି, କମେଣ୍ଟ କରିକି ଜଣେଇବେ। ଏବଂ ମୋ ଚ୍ୟାନେଲକୁ ନୂଆ କରି ଦେଖୁଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ ମୋତେ ସପୋର୍ଟ କରିବେ। ନମସ୍କାର ଗାଇଜ୍, ରଖୁଛି। ଜୟ ଜଗନ୍ନାଥ।